ସମସ୍ତଙ୍କୁ praise the Lord. Odia Bible story YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ଆଜି ଆମେ ବାଇବଲ ଉପରେ ଆଧାରିତ କାହାଣୀ ଶୁଣିବା। ଗୋଟିଏ ଦେଶରେ ଗୋଟିଏ ପରିବାର ରହୁଥିଲେ। ପରିବାର ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ ବାସ କରୁଥିଲେ। ସେମାନଙ୍କ ଦେଶରେ ଦୁର୍ଭିକ୍ଷ ପଡ଼ିବାରୁ ସେମାନେ ଅନ୍ୟ ଏକ ଦେଶରେ ପ୍ରବାସ କରିବାକୁ ଗଲେ। ସେହି ଦେଶରେ କିଛି ଦିନ ରହଣି ବ୍ୟବଧାନ ମଧ୍ୟରେ ଗୃହର କର୍ତ୍ତା ଅର୍ଥାତ୍ ସ୍ୱାମୀ ମୃତ୍ୟୁବରଣ କଲେ। ସ୍ୱାମୀଙ୍କର ମୃତ୍ୟୁରେ ସ୍ତ୍ରୀ ନିରାଶ ନ ହୋଇ ନିଜକୁ ଦୃଢ଼ କରି ଦୁଇ ପୁଅଙ୍କ ସହ ସେହି ଦେଶରେ ରହିଲେ। କାଳକ୍ରମେ ସେହି ଦେଶର କନ୍ୟାଙ୍କ ସହ ଆପଣାର ଦୁଇ ପୁତ୍ରଙ୍କୁ ବିବାହ ଦେଲେ। ପୁଣି ସେହି ଦେଶରେ ଦୀର୍ଘ ବର୍ଷ ବାସ କଲା ପରେ ଦୁଃଖର ବିଷୟ ଏହା କି ସେହି ମାତାର ଦୁଇ ପୁତ୍ର ମଧ୍ୟ ମୃତ୍ୟୁବରଣ କଲେ। ବିଚାରୀ ସେହି ସ୍ତ୍ରୀ ସ୍ୱାମୀ ବିହୀନା ହୋଇଥିଲେ, ବର୍ତ୍ତମାନ ଦୁଇ ପୁତ୍ରଙ୍କୁ ମଧ୍ୟ ହରାଇଲେ। ଅନନ୍ତର ସେହି ସ୍ତ୍ରୀ ଉଠି ଦୁଇ ପୁତ୍ରବଧୂଙ୍କୁ ଡାକି କହିଲେ, "ପୁନର୍ବାର ଆମ୍ଭେ ଆମ୍ଭ ନିଜ ଦେଶକୁ ଫେରିଯାଉ।" ସେମାନେ ପଥରେ ଯାଉଥିବା ସମୟରେ ଶାଶୁ ତାଙ୍କ ଦୁଇ ପୁତ୍ରବଧୂଙ୍କୁ କହିଲେ, "ତୁମ୍ଭେମାନେ ଆପଣାର ଆପଣାର ପୈତୃକ ଗୃହକୁ ଫେରିଯାଅ ଓ ପୁନର୍ବାର ଯାଇ ଆପଣା ସ୍ୱାମୀ ଗୃହରେ ଆଶ୍ରୟ ପାଅ।" କିନ୍ତୁ ସେହି ପୁତ୍ରବଧୂମାନେ ଶାଶୁଙ୍କୁ କୁଣ୍ଢାଇ ଧରି କାନ୍ଦିବାକୁ ଲାଗିଲେ ଓ ଫେରିଯିବା ପାଇଁ ଅମଙ୍ଗ ହେଲେ। ପୁନର୍ବାର ଯେତେବେଳେ ଶାଶୁ କହିଲେ, ଜଣେ ବୋହୂ ଚାଲିଗଲେ, କିନ୍ତୁ ଅନ୍ୟ ଏକ ବୋହୂ ଜଣେ କହିଲେ, "ତୁମ୍ଭ ଲୋକ ମୋ ଲୋକ, ତୁମ୍ଭେ ଯେଉଁଠାରେ ରହିବ ମୁଁ ସେହିଠାରେ ରହିବି ଓ ତୁମ୍ଭେ ଯେଉଁଠାରେ ମରିବ ମୁଁ ସେହିଠାରେ ମରିବି।" ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନୂଆ ନୂଆ କାହାଣୀ ଶୁଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।